ଆମେ ଲାଇଫରେ କ'ଣ ପାଇଁ କିଛି ବଡ଼ ହାସଲ କରିପାରୁନେ ତାର ମେଜର କାରଣ ହେଉଛି ଖରାପ ସଙ୍ଗତ। ଖରାପ ସଙ୍ଗତ ଆଗରୁ ତ ଆଖପାଖରେ ଥିଲେ, ବଟ୍ ଏବେ ଖରାପ ସଙ୍ଗତ ସୋସିଆଲ ମିଡ଼ିଆରେ ଅଛି। ଯିଏ ଯାହା କହୁଛି ଆମେ ସମସ୍ତଙ୍କୁ ଫଲୋ କରୁଛେ, ଆମେ ଏମିତି ଲୋକଙ୍କୁ ଲାଇଫରେ ତାଙ୍କଠୁ ଅଧିକ ଭ୍ୟାଲ୍ୟୁ ଦେଇଦେଇଛେ, ସେ ଆମ ମସ୍ତିଷ୍କକୁ ପୁରା ନଷ୍ଟ କରିସାରିଲେଣି। ନା ସେମାନଙ୍କଠୁ ଆମକୁ କିଛି ଶିଖିବାକୁ ମିଳୁଛି, ନା ଜୀବନରେ ସେସବୁ କେବେ କାମରେ ଆସିବ। ସେ ଆମକୁ ମୂର୍ଖ ବନଉଛନ୍ତି, ଆମେ ମୂର୍ଖ ବନୁଛେ। ତା ବଦଳରେ ଆମକୁ କ'ଣ ମିଳୁଛି? ଘରେ ଗାଳି, ସମାଜରେ ବଦନାମ। ଆଜିଠୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇ ଆସୁଛି, ଯାହା ଆମକୁ 30 ଦିନ ଯାଏ ଫଲୋ କରିବାକୁ ହେବ। ଏ 30 ଦିନ ଭିତରେ ଆମେ ଆମ ନିଜକୁ ପୁରା ପରିବର୍ତ୍ତନ କରିବାର ଅଛି। ଏ ଚ୍ୟାଲେଞ୍ଜର ନାଁ ହେଲା ମଙ୍କ ମୋଡ୍। ସୋ ଆପଣମାନେ ଭାବୁଥିବେ ଏ ମଙ୍କ ମୋଡ୍ କ'ଣ? ଏ ମଙ୍କ ମୋଡ୍ ବେସିକାଲି ଗୋଟେ ପ୍ରାକ୍ଟିସ୍, ଯେଉଁଥିରେ ଆପଣ ନିଜକୁ କିଛି ଟାଇମ୍ ପାଇଁ ସବୁ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରଖିପାରିବେ, ଯାହାଦ୍ୱାରା ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଯାହା ଆପଣଙ୍କ ଗୋଲ୍ ଥିବ ବହୁତ ଶୀଘ୍ର ଆଚିଭ୍ କରିପାରିବେ। ଆମର ଗୋଲ୍ କିଛି ବି ହୋଇପାରେ, ବିଜନେସ୍ ରିଲେଟେଡ୍ ହୋଇପାରେ, ଫିଟନେସ୍ ରିଲେଟେଡ୍ ହୋଇପାରେ, या स्टडी रिलेटेड ହୋଇପାରେ, କିଛି ବି ହୋଇପାରେ। ଏ ଟାଇପ୍ର ଗୋଲ୍ ଯଦି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି,